ଚାଷୀ ଭାଇ ନମସ୍କାର। ଲଙ୍କା ଚାଷ କଲା ପରେ ଲଙ୍କା ଟ୍ରାନ୍ସପ୍ଲାଣ୍ଟ ବା ଚାରା ଲଗାଇବାଠୁ ଧରିକି ଆମେ 10 ଦିନ ପରେ କେଉଁ ଔଷଧଟି ଦେଲେ, ମାନେ କେଉଁ ଔଷଧ ସ୍ପ୍ରେ କରିବା ଦ୍ୱାରା ବିଭିନ୍ନ ଡିଜିଜ୍ କଣ୍ଟ୍ରୋଲ ହେବ। ଚାଷୀ ଭାଇ, ପ୍ରତିରୋଧକ ବ୍ୟବସ୍ଥା କରୁଛି ଆମେ। ଯଦି ଆମେ ପ୍ରତିରୋଧକ ବ୍ୟବସ୍ଥା କରିବା, ଗ୍ୟାରେଣ୍ଟିଡ଼ ଆମ ସବୁ ଗଛ ହେଲ୍ଥି ରହିବ, ଲଙ୍କା ଫସଲ ହେଲ୍ଥି ରହିବ। ଚାଷୀ ଭାଇ, ଏହି ସ୍ପ୍ରେ କଲେ ବିଭିନ୍ନ ଇନସେକ୍ଟସ୍, ଥ୍ରିପ୍ସ, ପ୍ଲାଣ୍ଟ ହୋପର୍ସ ମାନେ ପୋକମାନେ, ସବୁଜ ରଙ୍ଗର ପୋକମାନେ, ଲିଫ୍ ସ୍ପଟ୍, ଡମ୍ପିଂ ଅଫ୍, ମୂଳସଢ଼ା, ହ୍ୱାଇଟ୍ ଫ୍ଲାଏ ଜନିତ ରୋଗ, ସକିଂ ପେଷ୍ଟ ଏବଂ ଲିଫ୍ ୱାର୍ମସ୍, ପତ୍ରକଟା ପୋକ, ଫିମ୍ପି ଜନିତ ସମସ୍ୟା ଦୂର ହୋଇଯିବ। ଚାଲନ୍ତୁ ଜାଣିବା। ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ଡାଉଟ୍ ଥିଲେ କମେଣ୍ଟ କରିଦିଅନ୍ତୁ। ଟ୍ରାନ୍ସପ୍ଲାଣ୍ଟରୁ 10 ଦିନ ପରେ ଆପଣ ଇମିଡାକ୍ଲୋପ୍ରିଡର 17.8% ବାଲା ଇସି ଫର୍ମରେ ଗୋଟିଏ ଔଷଧ ଆସିଥାଏ, ତାହାକୁ 8 ml ନେବେ, ଯାହା କନଫିଡରରେ ଅବସ୍ଥିତ, ବାୟର କନଫିଡରରେ ଅବସ୍ଥିତ। ଏବଂ ସାପ୍ ଫଙ୍ଗିସାଇଡ଼୍ 30 ଗ୍ରାମ ନେବେ 15 ଲିଟର ପାଣିରେ। ଏହା ଖାଲି 10 ନମ୍ବର ଦିନରେ ଆପଣ ସ୍ପ୍ରେ କରିଦିଅନ୍ତୁ। ମାନେ ରିପିଟ୍ କରନ୍ତୁ ନାହିଁ, ଏହି ସ୍ପ୍ରେଟି ଭଲ ହୋଇନଥାଏ, ଆପଣଙ୍କୁ ଅସୁବିଧା ହେବ। ଏହି ସିଡ୍ୟୁଲ୍ଟି ମସ୍ତ ଅଟେ। 10 ଦିନ ପାଇଁ, 20 ଦିନ, 30 ଦିନ, 40 ଦିନରେ ଅଛି ଅଲଗା ଅଲଗା। କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଯୋଗାଇ ଦେବି। ଯଦି ଫୁଲ୍ ଭିଡ଼ିଓ ଦେଖି ନାହାନ୍ତି, ତାହେଲେ ଏ ଟୁ ଜେଡ଼୍ ଲଙ୍କା ଚାଷରେ ମୁଁ କହିଦେଇଛି। ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।